ब्रेक परे ओडिशा प्राइम बुलेटिन को पुनि थरे स्वागत। सुवर्णपुर पौर परिषद पक्षर पिठा कार्यक्रम स्थानीय भीमभोई कलामंडप ठारे अनुष्ठित होई। राज्य सरकार द्वारा होता विभिन्न योजना किपर साधारण लोकों पाखे सहजे पहुंच पार से नहीं सचेतनता कर पिठा मध्यम। ए समारोह में अतिरिक्त जिलापाल शरतचंद्र पंडा, उपजिलापाल बलराम मल्लिक, ईओ अशोक कुमार मिश्र प्रमुख अतिथि भाव योगदान देते। यह अवसर में विभिन्न महिला स्वयं सहायक दल पक्षर पिठा प्रदर्शन कर सुंदरगढ़ लहुणीपड़ा थाना अधीनस्थ कलईपोष छक नो एंट्री को नहीं विवाद हो टिपर चालक मैंने संघबद्ध हो होमगार्डर मुंड फटेई। सूचना मुताबक कलईपोषर कोईडा रास्ता कम चलता निमित्त भारीजान पर नो एंट्री थे किसी गाड़ी जावाई जोर जबरदस्त करते विरोध करिवर संघबद्ध आक्रमण करते तेज बामगोड़ भांगी जाता जमापड़ी। तेज होमगार्ड प्रफुल्ल महांत और गौरशंकर पात्र आहत होती सुरक्षा दायित्व थी पुलिस प्रति आक्रमण घटन तीव्र निंदा कर। कलाहांडी जिला कलमपुर ब्लॉक अंतर्गत बरदली ग्राम ठारे टोकी पर्व महासमारोह अनुष्ठित होती। मुख्य अतिथि भाव कलाहांडी सांसद अर्क के श्रीदेव जोग देता बेले सम्मानित अतिथि भाव आईनजीवी सुशील कुमार राव जोग देते। देखा रिपोर्ट। कलाहांडी जिला कलमपुर ब्लॉक अंतर्गत बरदली ग्राम ठारे टोकी पर्व महासमारोह अनुष्ठित होती। तेज पौष मासर शेष रविवार आयोजित होता आदिवासी मानक मुख्य पर्व टोकी पर्व एथनिमे गुरुवार दिन गुरु पूजा, शुक्रवार दिन सुखरे खाइबा पीवा एवं शनिवार दिन आनंद धाइबा बा गाँ परिक्रमा करिबा आयोजित होता है। रविवार दिन सकाळु सकाळु टोकी पर्व आयोजित होता ग्राम से जन्नी पूजारी पारंपरिक रीतनीति पूजा अर्चना करने सहित आखपाख अंचल आसी पर्व निमंते उद्दिष्ट मेढा बा गड़रा को धला कपड़ा गुड़ाई शोभा धरणी गुड़ा मंदिर भाणी पूजा अर्चना पर टोकी पर्व में बलि दि जा गड़रार मंस काटि काटि समस्ते निज निज गाँव को नेवाई एक रकम प्रतियोगिता लगि रहे। तेज परिस्थित बेले बेले अणायत हो पड़े। टोकी पर्व प्रसाद स्वरूप यह मंस खंडक जमीरे पोतिबा द्वारा जमी उर्वरता वृद्धि होता है, अधिक उत्पादन होता है आदिवासी मानकर विश्वास रही। टोकी मरा पर्व मुख्य उद्देश्य हूँ आगे टोकी मैंने कुआरी झील को बड़ दि जाता क्रमशः यहाँ अपभ्रंश हो बर्तमान मेढा बा मेरिया के बड़ दि जाऊे आर बड़ी मुख्य उद्देश्य हूँ जे आमर पंद्रह आदिवासी संप्रदायर प्रत्येक गाँव में अमल भल हाँ फसल एवं तहत समस्ते सुखने रोबे ये उद्देश्य नहीं आम आदिवासी परंपर प्रत वर्ष टोकी मरा पर्व अनुषित होसी आ प्रत वर्ष बार वर्ष थे यहाँ टोकी मरा पर्व अनुषित होसी जेनटा कि यर्ष आम बरदली गाँव में हीचे आज का फाइनाल हवा आर वर्ष के जगार हवा काल पर्व टोकी कुआरी टोकी कुआनी बलि दिखाई पर्व पालन होता तार परवर्ती काल वर्तमान मदा आम कलाहांडिया भाषा गड़रा को से गड़रा बलि आनी पर्व पालन करा। एथिरे मुख्य अतिथि भाव कलाहांडी सांसद अर्क केशरी देव जोग देता बेले सम्मानित अतिथि भाव आईनजीवी सुशील कुमार राउत, वनजीवासिनी महापात्र, विपिन प्रधान प्रमुख उपस्थित थे। तेज अंपटे पर्व को श्रृंखलित करने दुई सेक्शन पुलिस फोर्स मुतयन समेत जयपाटना थाना अधिकारी सुशांत कुमार साहू और कलमपुर फांडी अधिकारी मनोरंजन आचार्य नेतृत्व में बड़कोटर फांडी अधिकारी जयदेव तारिणी उपस्थित थे। कलाहांडी दुष्मत पार्ज सिंह रिपोर्ट। सरकार दुर्गम अंचल रास्ता निर्माण निमंते कोटि कोटि टंका पानी भली खर्च करुछंती। तेबे ब्रह्मपुर रायगड़ा को संजोग करुथिबा 17 नंबर राज्य राजपथर मोहना ठेरु रायपंका रास्ता निर्माण कार्य गत 7 वर्ष धरी असंपूर्ण भाव पड़ रही। एने बारंबार अभियोग पर मध्य रास्ता निर्माण कार्य कौन अग्रगति होनी फल रास्ता उपर निर्भर करुवा गजपति समेत गंजाम, कंधमाल और रायगड़ा जिलार जनसाधारण अनेक समस्या सम्मुखीन होती। देखा हेडलाइंस ओडिशार एक्सक्लूसिव रिपोर्ट। यह होछि ब्रह्मपुर रायगड़ा को संजोग करुथिबा 17 नंबर राज्य राजपथर मोहना दे जाइथिबा रास्ता रास्ताटी संपूर्ण नष्ट हो सारी एवं पिचु बदल रास्तार पड़ी नालिया माटी जहाँफल गाड़ीगुड़िक जावास करने द्वारा धूली उड़ी अस्वास्थ्यकर परिवेश सृष्टि होछि। ए रास्ता दे दैनदिन शह शह गाड़ी रायगड़ा, कंधमाल एवं गंजाम जिला को जास करिथाय। तेबे गत 2012 मसीहारे मोहना ठारु जिला सीमांत रायपंका पर्यंत रास्ता निर्माण पर मंजूर होता 65 कोटी टका। इतिमध्ये हैदराबाद एसएसआईपी एसआईपीए एवं अनुसया नामक ठिका संस्था कार्य आरंभ कर अधारे कार्य बंद कर चली जाती फल 5 वर्ष धरी हंतसंत होती अंचलवासी।
ମୋହନା ବ୍ଲକ ଏରିଆ ଆମର, କିନ୍ତୁ ଏ ରାସ୍ତା ମୋହନା ଟୁ ଅଡ଼ବା ଯିବା ପାଇଁ ବହୁତ କଷ୍ଟ। ଯେତେବେଳେ ଆମେ ଯାଉଛୁ ଅନେକ ଦୁର୍ଘଟଣା ବି ହେଉଛି, ତେଣୁକରି ଆମେ ଅଞ୍ଚଳବାସୀ ତରଫରୁ ବିଶେଷ ଅନୁରୋଧ, ଏଇ ରାସ୍ତା ଅତିଶୀଘ୍ର ନିର୍ମାଣ କର, ନିର୍ମାଣ କଲେ ଆମେ ଏରିଆକୁ ଉପକୃତ ହେବୁ। ଆଜ୍ଞା ଦେଖନ୍ତୁ, ଆମର 2012 ଠାରୁ ଆରମ୍ଭ ହେଇଛି ରୋଡ଼ ସାଇଡ଼ରେ ମାନେ ବିଭିନ୍ନ ପ୍ରକାର ଆମର ଯେଉଁ ଗାଁ ଅଞ୍ଚଳୀୟ ଲୋକ ବହୁତ କଷ୍ଟ ବାଦ ବିଘ୍ନ ପାଇକି ଏଠି ପ୍ରାୟ ହଜାର ହଜାର ମାନେ ମୃତ୍ୟୁ ଘଟିଲାଣି ସିନା। ମାନେ ଏବେ ମୁହୂର୍ତ୍ତରେ ମାନେ 2014 ଏଠି ମାନେ ମୋହନା ନିର୍ବାଚନରୁ ସେ ଅସ୍ତ ପ୍ରାୟ ସମସ୍ତେ ଆସି ପୂର୍ଣ୍ଣିମା ଛକରେ ମଧ୍ୟ ଆଉ ଥରେ ସେ ଜିନ୍ଦଗି ଛକରେ ମଧ୍ୟ ସବୁ ମରି କୌଣସି ରାସ୍ତାଘାଟ ଠିକ୍ ହେଉନି। ବର୍ତ୍ତମାନ 2019 ମଧ୍ୟରେ ଆମେ କୌଣସି ଲୋକକୁ ଆଉ ଭୋଟ୍ ଦେବୁ ନାହିଁ। ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର, ଆଉ ରାସ୍ତା ତ ହେଉନି ଆଉ ପ୍ରାୟ 5 ବର୍ଷ ହେଲାଣି, ଆଉ ସେଇଟା ବି କାମଟା ଫିନିସିଂ ହେଇନି, ହେଉନି, ହେଇପାରୁନି, ତେଣୁକରି ଆମର ରାସ୍ତାକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। କ'ଣ କ'ଣ ସମସ୍ୟା ହେଉଛି, ଦୁର୍ଘଟଣା ଘଟୁଛି? ଯେଉଁଟାକି ଦୁର୍ଘଟଣା ଆଉ ଆକ୍ସିଡେଣ୍ଟ ବି ହେଉଛି, ଆଉ ଯେଉଁଟାକି ମୋଟରସାଇକେଲ ଆଉ ବସ୍ ଏସବୁ ନେଇକି ଆମର ବହୁତ ଆଉ ସମସ୍ୟା ରହୁଛୁ। ତେଣୁକରି ଆଉ ଯେପରିକି ଆଉ 2019 ଆମର ଯେଉଁ ବୋର୍ଡ଼ ଇଲେକ୍ସନ୍ ଅଛି, ଆଉ ସେ ଯେଉଁ ସେଥିରେ ଆଉ କାମଟା ହେଲେ ଆମେ ବୋର୍ଡ଼ ଦେଇପାରିବୁ, ନହେଲେ ନା ଦେଇପାରିବୁ ନା ନହେଲେ। ତେବେ ଏ ନେଇ ବାରମ୍ବାର ଅଞ୍ଚଳବାସୀ ଆନ୍ଦୋଳନ କରିବା ପୂର୍ବକ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ କୌଣସି ନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ଏଥିପ୍ରତି ପଡ଼ୁନାହିଁ। ଗତ 7 ବର୍ଷ ମଧ୍ୟରେ ଏହି ରାସ୍ତାରେ ବିଭିନ୍ନ ଦୁର୍ଘଟଣା ଘଟି ଅନେକ ବହୁମୂଲ୍ୟ ଜୀବନ ମଧ୍ୟ ଚାଲିଗଲାଣି। ବର୍ତ୍ତମାନ ଏହି ରାସ୍ତାରେ ଯିବା ନିମନ୍ତେ ଗାଡ଼ି ଚାଳକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏନେଇ ମୋହନା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ମହାପାତ୍ରଙ୍କ ସହ ଯୋଗାଯୋଗ କରିବାରୁ କ୍ୟାମେରା ସମ୍ମୁଖରେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସେ ମନା କରିଦେଇଛନ୍ତି। ଅନ୍ୟପଟେ ମୋହନାଠାରୁ ରାଇପଙ୍କା ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ନ ସାରିଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ରାଜପଥ 17 ବରହମପୁରଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ବେଳେ ଦୀର୍ଘ 7 ବର୍ଷ ଧରି ଏହି ରାସ୍ତା ମରଣଯନ୍ତା ହୋଇ ପାଲଟିଛି, କିନ୍ତୁ ସରକାର ତଥା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ନଦେବା ଯୋଗୁଁ ରାସ୍ତାର ସମସ୍ୟା ବର୍ତ୍ତମାନ ଯାତ୍ରୀ ତଥା ଜନସାଧାରଣଙ୍କର ସମସ୍ୟାର କାରଣ ପାଲଟିଛି, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣା ଏହି ରାସ୍ତାରେ ଘଟୁଛି। ବିଭିନ୍ନ ଆନ୍ଦୋଳନ ତଥା ଲୋକଙ୍କ ଦ୍ୱାରା ସରକାରଙ୍କୁ ଜଣାଇବା ସତ୍ତ୍ୱେ ସରକାର ଏହି ରାସ୍ତାର ସମସ୍ୟାକୁ ଦୃଷ୍ଟିକୁ ନେଉନାହାନ୍ତି। ଆଗାମୀ ଦିନରେ ଯଦି ଏହି ରାସ୍ତାର ସମସ୍ୟା ନ ସୁଧୁରେ ତେବେ ନିର୍ବାଚନକୁ ଲୋକମାନେ ଭୋଟ ବର୍ଜନ କରିବେ ବୋଲି ଚେତିଲେଣି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ର, ହେଡ଼ଲାଇନ୍ ଓଡ଼ିଶା। ଲୋକସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରେ କସରତ ଆରମ୍ଭ କରିଦେଲାଣି କଂଗ୍ରେସ। ଏଠାରେ 29 ଲୋକସଭା ଆସନ ଥିବାବେଳେ ଆଗାମୀ ନିର୍ବାଚନରେ ଅଧିକ ସିଟ୍ ହାତିବା ପାଇଁ ଦଳ ଜୋରସୋର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଦଳ ଏଥର ଭୋପାଳ ଆସନରେ ନିଜ ପ୍ରାର୍ଥୀକୁ ବିଜୟ କରିବାକୁ ଅଣ୍ଟା ଭିଡ଼ିଛି। ଏଥିପାଇଁ ଦଳର କିଛି ନେତା ଏଥର ଏଠାରୁ ବଲିଉଡ୍ ଅଭିନେତ୍ରୀ କରିନା କପୁର ଖାନ୍ଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। କଥା ହେଉଛି କି ଦଳର କିଛି ନେତା ଏବେ ଭୋପାଳ ଆସନରେ ବିଜେପିର ଦବଦବାକୁ ଖତମ କରିବାକୁ ଚାହୁଁଛନ୍ତି। ଏହି ଆସନରେ 1999 ଏଯାବତ୍ କେବଳ ବିଜେପି ପ୍ରାର୍ଥୀ ହିଁ ନିର୍ବାଚନ ଜିତି ଆସିଛି। ତେବେ ଦଳ ପକ୍ଷରୁ ସୁଶୀଲ ଚନ୍ଦ୍ର ବର୍ମା ସର୍ବାଧିକ 4 ଥର ଏଠାରୁ ଜିତିଛନ୍ତି। 1999 ପୂର୍ବରୁ ଏହି ଆସନରେ ଅଧିକାଂଶ ସମୟ କଂଗ୍ରେସ କବ୍ଜାରେ ରହିଥିଲା। ଏବେ ପୁଣି ଏହି ଆସନ ହାତେଇବାକୁ ଦଳ କିଛି ନେତା କରିନାକୁ ଏଠାରୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଜାମ୍ମୁ କାଶ୍ମୀର ହିମାଚଳ ପ୍ରଦେଶରେ ଭୟଙ୍କର ତୁଷାରପାତ ଯୋଗୁଁ ଅଣାୟତ ହୋଇଛି ପରିସ୍ଥିତି। ଚଳିତ ମାସରେ 5ମ ଥର ପାଇଁ ଏଭଳି ଥଣ୍ଡା ପଡ଼ିଥିବାରୁ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ଆଜି ଆସନ୍ତାକାଲି ବରଫ ମାତ୍ରା ଆହୁରି ଅଧିକ ହେବ ବୋଲି ପାଣିପାଗ ଚେତାବନୀ ଦେଇଛି। ବରଫପାତ ଯୋଗୁଁ ରାଜ୍ୟର ପାର୍ବତ୍ୟାଞ୍ଚଳ ଧଳା ରଙ୍ଗ ଧାରଣ କରିଥିବା ବେଳେ ଏହା ବିଗତ ବର୍ଷରେ ଜାନୁଆରୀ ମାସରେ ହୋଇଥିବା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି। ଅନ୍ୟପଟେ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ବରଫପାତ ଦେଖିବାକୁ ମିଳିଛି। ଏଥିଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବା ଲାଗିଛି। ଶ୍ରୀନଗରରେ 54 ସେଣ୍ଟିମିଟର, ହିମାଚଳ କୁଲିରେ 110 ସେଣ୍ଟିମିଟର ଏବଂ ସିମ୍ଲାରେ 8.5 ସେଣ୍ଟିମିଟର ବରଫପାତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସିମ୍ଲାରେ ତାପମାତ୍ରା ବର୍ତ୍ତମାନ 0.2 ଡିଗ୍ରୀରୁ ଖସି ଆସିଥିବା ବେଳେ କାଶ୍ମୀର ଘାଟିରେ ବି ଭୟଙ୍କର ଥଣ୍ଡା ପଡ଼ୁଛି। ସାରା ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ିର ଆସର, ଆହୁରି 48 ଘଣ୍ଟା କଲବଲ କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ କୁହୁଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହୋଇ ଧୀରେ ଧୀରେ ତାହା ବୃଦ୍ଧି ପାଇବ। ମଧ୍ୟରାତ୍ରି ବେଳକୁ
କୁହୁଡ଼ି ଅସହ୍ୟ ହୋଇପଡ଼ିବ, ରାସ୍ତାରେ ଯିବା କଷ୍ଟକର ହୋଇପଡ଼ିବ। 200 ମିଟର ପରେ ଆଉ କିଛି ଦୃଶ୍ୟମାନ ହେବନି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ପ୍ରବଳ କୁହୁଡ଼ି ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାତି 9ଟାରୁ ସକାଳ 11ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଅଧିକ ପରିଲକ୍ଷିତ ହେବ। ଅନ୍ୟ ଅଞ୍ଚଳ ଅପେକ୍ଷା କଟକ, ଭୁବନେଶ୍ୱରରେ ସ୍ଥିତି ଟିକିଏ ଭଲ ରହିବ, କାରଣ ଏହି ଦୁଇ ସହରରେ ରାତି 11ଟା ପର୍ଯ୍ୟନ୍ତ ଅଧିକ ଗାଡ଼ି ଚଳାଚଳ କରୁଥିବାରୁ କୁହୁଡ଼ିର ମାତ୍ରା ଏତେ ରହିବନି, କିନ୍ତୁ ଭୋର ସମୟରେ ଅଧିକ ପ୍ରଭାବ ପଡ଼ିବ। ଜାତୀୟ ରାଜପଥ 16ରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।